ଆଣିବାକୁ ଯାଇ ପୁଅ ନେଇ ଆସିଲା ବୋହୁ ଆଉ ତାପରେ ଡିଟେଲ୍ସ କ'ଣ ରହିଛି ଆସନ୍ତୁ ଜାଣିବା। ଏ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ତ ଉତ୍ତରପ୍ରଦେଶରେ ଜଣେ ତାଙ୍କ ମା ତାଙ୍କ ପୁଅକୁ କହିଥିଲେ କି ପରିବା ଆଣିବା ପାଇଁ ଲକଡାଉନ ଭିତରେ ପରିବା ଆଣିବାକୁ ଯାଇଥିଲେ। ତ ପୁଅ ଜଣକ ମଧ୍ୟ ପରିବା ଆଉ ରାସନ ଆଣିବା ପାଇଁ ଯାଇଥିଲେ ଘରୁ ବାହାରକୁ ପରିବା ମାର୍କେଟକୁ, କିନ୍ତୁ ଆସିଲା ବେଳକୁ ନେଇ ଆସିଥିଲେ ବୋହୁ, ମାନେ ତାଙ୍କ ସିଏ ଯାହାକୁ ଭଲ ପାଉଥିଲେ ବା ତାଙ୍କ ପ୍ରେମିକାକୁ ବୋହୁ ଭାବରେ ବିବାହ କରିକି ନେଇ ଆସିଥିଲେ। କିନ୍ତୁ ଯେତେବେଳେ ଆସିକି ପହଞ୍ଚିଥିଲେ, ଘରେ ପହଞ୍ଚିଥିଲେ, ତା'ର କ'ଣ ମାମଲା ହୋଇଥିଲା ମୁଁ ଡିଟେଲ୍ସ କହିବି। ତାଙ୍କ ଯିଏ ମା ଥିଲେ, ପୁଅର ମା ଯିଏ, ସେ ଘର ଭିତରକୁ ପଶିବାକୁ ଦେଇନଥିଲେ। କାରଣଟା ମୁଁ କ'ଣ କହିବି ଆସନ୍ତୁ ଜାଣିବା। କାରଣ ଏହା କେବଳ କାରଣ ଥିଲା ଲକଡାଉନ। ଲକଡାଉନ ଭିତରେ ସେ କେବେ ବି ପୁରେଇ ଦେବେନି ଗୋଟେ ବାହାର ସ୍ତ୍ରୀ ଲୋକକୁ ବା ପୁଅକୁ ବି ପୁରେଇ ଦେଇନାହାନ୍ତି, କାରଣ ବର୍ତ୍ତମାନ ଲକଡାଉନ ଚାଲିଛି। ଲକଡାଉନ ଭିତରେ ସେ ଘରକୁ ପୁରାଇ ଦେବେନି, ସେଥିପାଇଁ ସେ ରାଗରେ ମଧ୍ୟ ବହୁତ ଜୋରେ ନିଆଁବାଣ ହୋଇପଡ଼ିଥିଲେ। କଥା ଯାଇକି ଯିଏକି ପୋଲିସ ଷ୍ଟେସନରେ ପହଞ୍ଚିଥିଲା, ତ ପୋଲିସ ଷ୍ଟେସନକୁ ମଧ୍ୟ ଶାଶୁ ତାଙ୍କର ଯିଏ ଶାଶୁ ଥିଲେ, ଶାଶୁ ବୋହୁ ପୁଅ ସମସ୍ତେ ଯାଇକି ପହଞ୍ଚିଥିଲେ ପୋଲିସ ଷ୍ଟେସନର। ପୋଲିସ ଯେତେ ବି ବୁଝାସୁଝା କଲା ପରେ ବି ମଧ୍ୟ ବୁଝିନଥିଲେ ତାଙ୍କର ମା, ଆଉ ଘରକୁ ନେବା ପାଇଁ ରୁକ୍ଠୁକ୍ ମନା କରିଦେଇଥିଲେ। କାରଣ ଥିଲା କେବଳ ଲକଡାଉନ। ତାପରେ ବାଧ୍ୟ ହୋଇ ତାଙ୍କର ପୁଅ ବୋହୂ ଯାଇକି ଗୋଟେ ଭଡ଼ା ଘରେ ଭଡ଼ା ନେଇକି ରହିଛନ୍ତି। ତଥାପି ତାଙ୍କ ମାଆଙ୍କର ଜିଦି ସେ ଛାଡ଼ି ନାହାନ୍ତି, ଲକଡାଉନରେ ମୁଁ କେବେ ବି ପୁଅକୁ ପୁରାଇ ଦେବି ନାହିଁ, କାହିଁକି ସେ ବିବାହ କଲା ଲକଡାଉନ ଭିତରେ। ତ ଏମିତି ଭିତରେ ପୁଅ ବୋହୂ ମାନେ ଭଡ଼ା ଘରେ ରହିଛନ୍ତି। ତ ଏଇସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।